ଆରେ ପୁଅ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ? ନାଇଁ ବାପା ଭିଡ଼ିଓ ବନେଇବାକୁ ଆସିଥିଲି। ଭିଡ଼ିଓ ବନେଇବାକୁ? ଆରେ ଭିଡ଼ିଓ ବନେଇଲେ କ'ଣ ହବ? ବାପା ଲାଇଫରେ ଏତେ କିଛି କରିବାକୁ ଦିଅ ମୋତେ। ଯାଇ ପାଠ ପଢ଼ୁନୁ। ବାପା ମନ ଭିତରେ ଯାହା ଥିବ ସେଇଟା କଲେ ହିଁ ଦିନେ ନା ଦିନେ ସଫଳତା ମିଳିବ। ବିନା ମନରେ କେଉଁ ବି ଜିନିଷ କଲେ କେବେ ବି ସଫଳତା ମିଳିବନି। ମାନୁଛି ତୁ ଭିଡ଼ିଓ ବନଉଛୁ, ମାତ୍ର ପୁଅ ମନେ ରଖିଥାଏ ଗୋଟେ କଥା, ଜୀବନ ଗୋଟେ ଥର ହିଁ ସୁଯୋଗ ଦିଏ। ହଁ ବାପା, ମୋତେ ଗୋଟେ ହିଁ ସୁଯୋଗ ଦିଅ। ସେ ଗୋଟିଏ ସୁଯୋଗରେ ମୁଁ ଦିନେ ନା ଦିନେ ସେ ସଫଳତା କରି ଦେଖେଇବି। ଦୁଇଥର ବେଳକୁ ସୁଯୋଗ ଦିଏନି, ସେଥିପାଇଁ ତୁ ତୋ ହିସାବରେ କରୁଛୁ ମନା ନାହିଁ, ମାତ୍ର ଦେଖି ଚାହିଁକି କରୁଥା, କାହିଁକିନା ଜୀବନ ଗୋଟେ ହିଁ ସୁଯୋଗ ଦେଇଥାଏ। ଆଶୀର୍ବାଦ ତୋ ସାଙ୍ଗେ ସବୁବେଳେ ଅଛି, ତୁ ଏମିତି ହିଁ କରୁଥା।